ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିଧାମରେ ଦୀପାବଳି ଅମାବାସ୍ୟା ଓ ମା ମହାକାଳୀଙ୍କ ପୂଜା ଅବସରରେ ମନ୍ଦିରର ଚୂଡ଼ାକୁ ଉଠିଲା ମହାଦୀପ। ଶହ ଶହ ବର୍ଷର ପରମ୍ପରା ଅନୁସାରେ ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ଗର୍ଭଗୃହରେ ପୂଜା କରାଯାଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହୋଇ ସମସ୍ତ ସେବାୟତ ଭକ୍ତ ପ୍ରଶାସନର ସହଯୋଗରେ ତିନିଥର ମନ୍ଦିର ପରିକ୍ରମା କରି ଦେଉଳ ଚୂଡ଼ାରେ ସ୍ଥାପନ କରାଗଲା ମହାଦୀପ। ବାବା ଆଖଣ୍ଡଳମଣିଙ୍କ ଧାମରେ ପ୍ରତିବର୍ଷ ମହାଶିବରାତ୍ରି ଓ ଦୀପାବଳି ଅମାବାସ୍ୟାରେ ମହାଦୀପ ଉଠିବାର ପରମ୍ପରା ରହିଛି। କାହିଁ କେଉଁ କାଳରୁ ଏହି ପରମ୍ପରା ସମ୍ପୂର୍ଣ୍ଣ ରୀତିନୀତିରେ ପାଳନ ହୋଇଆସୁଛି। ମହାଦୀପ ଚୂଡ଼ାକୁ ଉଠିବା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ହେଉଛି ପବିତ୍ର ଅମାବାସ୍ୟା କାଳୀ ପୂଜା ଏବଂ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଆଜି ଯେଉଁ ମହାଦୀପ ଚତୁର୍ଦ୍ଦଶୀ ଦୀପ ଉଠେ ଏବଂ ପ୍ରତ୍ୟେକ ଶିବରାତ୍ରିରେ ମଧ୍ୟ ମହାଦୀପ ଉଠେ, ଇଏ ସ୍ୱତନ୍ତ୍ର ଅନ୍ୟତମ। ଆଜି ପଞ୍ଚାନନ ଭେଷ ମହାପ୍ରଭୁଙ୍କର, ସେ ପଞ୍ଚାନନ ଭେଷ ପଞ୍ଚମୁଖୀ ଭେଷ, ପଞ୍ଚାନନ ହୁଅନ୍ତି ପଞ୍ଚମୁଖୀ ଭେଷ। ଏ କାର୍ତ୍ତିକ ମାସରେ, ପୂର୍ଣ୍ଣ କାର୍ତ୍ତିକ ମାସରେ ଯେଉଁ ମହାଦୀପ ଉଠେ ଦେଉଳ ଚୂଡ଼ାରେ, ମହାଦୀପ ବହୁ ପୁରପୁରପଲ୍ଲୀରୁ ଲୋକମାନେ ଆସନ୍ତି, ମହାପ୍ରଭୁଙ୍କର ଏ ମହାଦୀପକୁ ଦର୍ଶନ କରନ୍ତି ଏବଂ ବାବାଙ୍କ ପାଖରେ ବଡ଼ ବଡ଼ୁଆ ଡାକ କରି ଭକ୍ତମାନେ ଯାଆନ୍ତି। ଇଏ ହେଉଛି ଗୋଟେ ଏମିତି ଦିନ ଆଜ୍ଞା, ଏଇଟା ଗୋଟେ ପବିତ୍ର ଦିନ, ଯାହାକି ସମସ୍ତେ ଧୂଆପୃଷ୍ଠକୁ ବଡ଼ ବଡ଼ୁଆମାନେ ଆସନ୍ତି ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ବଡ଼ ବଡ଼ୁଆ ଡାକ ହୁଏ ଏବଂ ମହାଦୀପ ଉଠେ। ଏ ମହାଦୀପ ସ୍ୱତନ୍ତ୍ର ସର୍ବତନ୍ତ୍ର ଏ ରହିଛି, ଯାହାକି ଏ ଦୀପ ଦେଖିଲେ ସର୍ବ ସେ ଚର୍ମଚକ୍ଷୁ ସଜ୍ଜଳ ହେବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଲଭନ୍ତି। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି। ଦୀପ ଭିତରେ ଅନେକ ମହିମା, ସିଏ ହେଉଛି ଶିବରାତ୍ରି, ଇଏ ହେଉଛି କାଳରାତ୍ରି, ଇଏ ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ, ଯେଉଁଠି ବର୍ଷରେ ଦୁଇଥର ମହାଦୀପ ଉଠାଯାଏ। ଆମ ଓଡ଼ିଶାରେ, ଭାରତବର୍ଷରେ ଯେତେ ଶୈବ ମନ୍ଦିର ଦେଖିବେ, କୌଣସି ଜାଗାରେ ଦୁଇଥର ମହାଦୀପ ଉଠିବାର ଆମେ ଦେଖିନାହୁଁ କି ଜାଣିନାହୁଁ। ଯେଉଁଟାକି ଦୁଇଥର, ଗୋଟେ ହେଉଛି ଶିବରାତ୍ରି ଚତୁର୍ଦ୍ଦଶୀ ତିଥିରେ ଉଠାଯାଏ, ଆଉ ଗୋଟେ ହେଲା ଆମର କାଳୀ ପୂଜାରେ ଅମାବାସ୍ୟା ତିଥିରେ ଯେଉଁ ଚତୁର୍ଦ୍ଦଶୀରେ ଉଠାଯାଏ। କାରଣ ହେଉଛି ଦୀର୍ଘ 400-500 ପୂଜା ଯେଉଁ ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ଉଠାଯାଏ ଏବଂ ଦୀର୍ଘ 400-500 ବର୍ଷ ତଳର ଇଏ ପ୍ରଥା, ଇଏ ଆଜିକାର ପ୍ରଥା ନୁହେଁ। ଯେତେବେଳେ ମନ୍ଦିର ଆରମ୍ଭ ହେଲା, କନିକାର ରଜା ଯେତେବେଳେ କରିଥିଲେ, ସେହି ସମୟରୁ ଆମର ପୂର୍ବପୁରୁଷମାନେ ମହାଦୀପ ପ୍ରଥା ରହିଛି, ଦୁଇଥର ବର୍ଷରେ ଉଠାଯାଏ। ଯେଉଁଟାକି ପାପ ଚକ୍ଷୁରେ ଭକ୍ତମାନେ ଦର୍ଶନ କଲେ, ମହାଦୀପ ଦର୍ଶନ କଲେ ତାଙ୍କ ଶରୀର ଆରୋଗ୍ୟ ହୁଏ ଏବଂ ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନ। ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣ ଜାଣିଛନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ଷରେ ଦୁଇଥର ମହାଦୀପ ଉଠେ। ଆପଣଙ୍କର ମହାଶିବରାତ୍ରି ମହୋତ୍ସବ ଦିନ ମହାଦୀପ ଉଠେ। ଯେଉଁ ଆଜି ମଧ୍ୟ ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ ଆମର ଶହ ଶହ ବର୍ଷର ପରମ୍ପରାରେ ମହାଦୀପ ଦେଉଳ ଚୂଡ଼ାକୁ ଉଠେ। ଏଇ ଯେଉଁ ମହାଦୀପ ଦିବ୍ୟ ଦୀପ, ଯାହା ସଂସାରର ପାପତାପକୁ ନାଶ କରିଥାଏ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଥାଏ, ସମସ୍ତଙ୍କର ଭକ୍ତଜନଙ୍କର କଲ୍ୟାଣ ମଙ୍ଗଳ ସାଧନ କରିଥାଏ। ସେହି ଦିବ୍ୟ ଦୀପ ମହାଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତିର୍ ଜନାର୍ଦ୍ଦନ, ଦୀପମ ଜ୍ୟୋତି ହି ହରନଃ ପାପ, ମହାଦୀପମ ନମସ୍ତୁତେ ଯେଉଁ କଥା ଅଛି, ସେହି ମହାଦୀପ ସେବାୟତମାନଙ୍କ ପ୍ରସ୍ତୁତିରେ ଏବଂ ପ୍ରଶାସନର ସହଯୋଗରେ ଏବଂ ଭକ୍ତମାନଙ୍କ ଗହଣରେ ଶ୍ରୀଜୀଉଙ୍କୁ ଆପଣଙ୍କର ସନ୍ଧ୍ୟାରେ ଷୋଡ଼ଶ ଉପଚାର ପୂଜାରେ ସମର୍ପିତ ହୋଇ ଗର୍ଭଗୃହରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତଙ୍କ ଗହଣରେ ମନ୍ଦିର ପରିକ୍ରମା ପୂର୍ବକ ଦେଉଳ ଚୂଡ଼ାରେ ସ୍ଥାପିତ ହୋଇଛି। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।